ଜୟ ଜଗନ୍ନାଥ ସାଙ୍ଗମାନେ। କାଲି ଆମର ମଟନ୍ ଫିଷ୍ଟ କରିଦେଇଥିଲୁ। ଯେହେତୁ ଆଜି ଗୁରୁବାରଟା, ଗୁରୁବାର ପଡ଼ିଥିଲା, ଆଇଁଷ ଖାଇବାନି ବୋଲି ସେଥିପାଇଁ ଆମେ ବଡ଼ଦିନ ଆମର କାଲି ପାଳନ କରିଦେଇଥିଲୁ। ଆଉ ମୁଁ ଧରିକି ବସିକି ପପିଆ କାଟୁଛି ଆଉ ଭାଇ ତାଙ୍କର ଚୁଲି ପାଖରେ ବସିକି ରୋଷେଇ କରୁଛନ୍ତି। ଆମ ବାବୁରାମ ଠିଆ ହେଇ ଦେଖୁଛନ୍ତି। ସେ ତାଙ୍କ ରୋଷେଇ ପ୍ରାୟ ସରିଗଲା, ସରିଗଲାଣି ବୋଲିକି ସେ କହୁଛନ୍ତି। ଆମ ବାବୁରାମକୁ ଦେଇ ଟିକେ ଚାଖନି ହେଲାଣି କି ନାହିଁ। ସିଏ ଚାଖୁଛନ୍ତି। ଆଃ, ବଢ଼ିଆ ଲାଗୁଛି କହୁଛନ୍ତି ଭାଇଙ୍କି। ତରକାରୀ ଦେଖନ୍ତୁ, ଆମ ପୁରା ରେଡ଼ି ହେଇଗଲାଣି। ଆମେ ଏବେ ଖାଇବା। ଆଉ ତାଙ୍କ ଖାଇବା ଦେଖି ତାଙ୍କ ଝିଅ ଧାଇଁ ଆସିଲା। ସେଠୁ ମୁଁ କହିଲି, ଯେହେତୁ ଏତେ କଷ୍ଟରେ ଧାଇଁ ଆଇଲାଣି ଆଉ ତା ପାଟିରେ ଟିକେ ଦିଅ। ଆଉ କହିଲେ, ନା, ସେ ମଟନ୍ ଖାଇକି ହଜମ କରିପାରିବନି କହିକି ସେ ତାଙ୍କର ଘରକୁ ନେଇ ପଳେଇଲେ। ମୋ ଝିଅ ତାର ମନ ଦୁଃଖରେ ଠିଆ ହେଇଛି। ମୋ ବଡ଼ ଝିଅ ଆସିଗଲା, ମାମା ଖାଇବା। ଏ ନାନୀଙ୍କ ପୁଅ ଆଉ ନାନୀଙ୍କ ଝିଅ ତାଙ୍କର ଆସନ ଧରି ଚାଲିଲା। ଆମେ ଯେହେତୁ ଥଣ୍ଡା ଲାଗୁଛି, ବାହାରେ ଖାଇବା ବସିକି ଖରାରେ ଟିକେ। ଆଉ ମୁଁ ତାଙ୍କୁ କହୁଛି, ସବୁ ହାତ ଧୋଇକି ଚାଲରେ, ଆମେ ଖାଇବା। ଏବେ ଆସିଗଲୁ ଆମର ଖାଇବା ପାଇଁ, ବସିଗଲୁ ସମସ୍ତେ। ଖାଇବା ସମୟରେ ମୁଁ କହିଲି, ମୋର ଟିକେ ଗୋଟେ ସର୍ଟକଟିଆ ଗୋଟେ ଭିଡ଼ିଓ ବନେଇଦେ, ଭିଡ଼ିଓ ବନେଇଦେ। ସମସ୍ତଙ୍କୁ କହିଲି, ଟିକେ ହାଏ କୁହରେ, ମୁଁ ଟିକେ ଭିଡ଼ିଓ କରୁଛି। ମୋ କଥା କେହି ଶୁଣିଲେନି। ସମସ୍ତେ କହିଲେ କି ତୋର କିଛି କାମ ନାହିଁ, ଖାଲି ଭିଡ଼ିଓ କରିବୁ? ମୁଁ ଟିକେ କରିଦିଅ ହାଏ। ବଡ଼ଦିନ ଆମେ ପାଳନ କରୁଛୁ ଏମିତି। ଆଉ କିଏ କୁଆଡ଼େ ବୁଲତେ ଯାଉଥିବ, ଆମେ ତ କୁଆଡ଼େ ଯାଉନି, ଘରେ ହାଏ ବାଏ କରିଦେଉଛୁ ବସିକି। ଆଉ ମୋ ଦେଖା ଦେଖି ମୁଁ ଟିକେ ହାଇ କରିଦେଲି ଯେମିତି, ଆଉ ମୋ ଦେଖା ଦେଖି ନାନୀ ବି ଟିକେ ହାଇ କରିଦେଲେ। ଜାଣିଥିବ, ଆମ ଫେସବୁକ୍ର ରାଣୀ ସମସ୍ତଙ୍କ ଉପରେ। ଆଉ ଏମିତି ଆମର ବଡ଼ଦିନ ପାଳନ କରିଦେଲେ। ଆଉ ନୂଆବର୍ଷ ଦେଖିବା। ଆଉ ଜୟ ଜଗନ୍ନାଥ।